नमस्कार बिग ब्रेकिंग न्यूज को स्वागत करुच्छी शक्ति सूचना अधिकार आईन गोटे बड़ अस्त्र बोली कहगला जिते बड़े आईन कार्यकारी हला जिते बड़े सरकार बा सरकारी कौन सी सरकारी विभाग कौन सी कार्य होर्च हो तार तथ्य तार हिसाब केमती लोकों पाखे पहुँच स्वच्छता रही सरकारी कार्य प्रशासनिक कार्य से सूचना अधिकार आईन आसी जेकोसी लोक चाहिए सरकारी विभाग सूचना हासिल करें तो से सूचना अधिकार कर्मी माने सब काम करुंट राज्य विभिन्न स्थान रे सारा देश रे किंतु इटी आम जो तथ्य उपस्थापन करने को जाऊँ जे एक तो गोटे बेआईन कार्य हो तार जदि सूचना हासिल करने उद्यम कर सूचना अधिकार कर्मी सी आक्रमण शिकार होती मरणांतक आक्रमण शिकार होती घटना घटी जाजपुर जिला दशरथपुर ब्लॉक प्रकटपुर गाँव में गोचर जमी जो जमीन कौन सी प्रकार निर्माण हो पारना सरकारी हो बा बेसरकारी हो 17 लाख टंका सरकारी प्रकल्प से निर्माण चली सरकारी अर्थ रे गोचर जमीन निर्माण है कहीं निर्माण करोटा कि बेआईन कार्य तार सूचना अधिकार आईन बल तथ्य मागी सूचना अधिकार कर्मी गौतम मल्लिक तो कहीं तथ्य मागिले कहीं प्रश्न उठेले सरकार के कार्य को लेकिन से मरणांतक आक्रमण करागला एवं ए घटना घटी से अंचल जाजपुर जिला जाजपुर विधानसभा निर्वाचन मंडली जार विधायक होजु जनता दल शासक दल पावरफुल विधायक प्रणव प्रकाश दास विजु जनता दल सांगठनिक संपादक तांको निर्वाचन मंडली रे घटना घटी कौन पूरा घटना कहीं गौतम मल्लिक को आक्रमण करागला आम सहित अच्छा आज स्टूडियो रे निजे गौतम मल्लिक गौतम बाबू आपको स्वागत कौन पूरा घटना थिला कहीं आपन को आक्रमण करागला कौन आप तथ्य मागि थिले सूचना अधिकार आईन बल रे आज्ञा से गोटे आगुरु गोचर जगह थिला जोटा कि 2001 मसीह कन्वर्ट होता फायर डिपार्टमेंट को ओके जहाँकि आलिगेसन करथिनि वीडियो महोदय को वीडियो सर को आलिगेसन करथिनि सर एटा गोटे दुर्नीति कार्य होउछि जोटा कि आपन सेटा गोटे तदारख करंतु सेटा दुईटा प्रोजेक्ट गोटे पंचम अर्थ कमिशन को पैसा एवं आपणकर आ गोटे चतुर्थ अर्थ कमिशन को पैसा ओके 50-50 काम से गोटे हूँ 8 लाख गोटे 9 लाख एमती कि 17 लाख टकर वीडियो महादेव को मुझे 19/2/2021 डेट्रे आलिगेसन 22 तारीख 11टा बेले मीडिया बंधु को धरी मुझे जगह को जाइली ओके जहाँकि मीडिया बंधु सामनारे विजु जनता दल जन युवक एवं आउ जड़े सरकारी कर्मचारी उभय समस्ते से जगह आपण मीडिया बंधु सामनारे मत बहुत माड़ मारी कहीं माड़ मारे कौन कौ कि माड़ मारे कहवा कारण जे तुम कौन पाई ये जगार आसिक मीडिया बंधु को डाकिक आठ कि फटो उठाऊ कौन कर कथबार्ता ना अचानक मत प्रबल मार सुदर्शन सेनापति प्रशांत मल्लिक रंजय पंडा एवं आउ जे जी आम सरकारी कर्मचारी सी बहुत खराब भाषा भी सी गाड़ी गुलज कर मीडिया बंधु भी कराकर मुझे भिजुआल भी रखी मीडिया बंधुर भिजुआल भी अच्छी यही तीन जन बीजेडी दल रुवक मुपे भी मु कौन कहीकि आपन को जितेबाला आक्रमण कले कौन कहते से माने कहीं प्रतिवाद कहीं आपन को माड़ मारे से कथा कहले कि हाँ से कहवा कथा जे आम जेकोसी काम भी आम वार्ड में प्रकटपुर वार्ड में आम करुचु तुम्हें कौन पाई सूचना अधिकार मागुच तुम्हें किए यही टाइप थाना एतला दे विरोध में थाना मुझे जाकि गोटे रईट गोटे समय मीडिया बंधु को परामर्श करी वीडियो मध्य को जलैली जाकि जनइला जाकि थाना बस पहुँचिली एफआईआर टी मुझे दबापी जिते चेषा कली गोटे समय राति 9टा पर्यंत ओके मत से एफआईआर कॉपी कौन प्रकार ने जहाद्वारा कि जहाँ ना मुझे आलिगेसन करी से मैंने उल्टी मो पाखे जाकि पहुँचिकी कंप्रोमाइज कथा उठेले मुझे तहार भिजुआल भी रेकर्डिंग रखी एवं मैंने पुलिस कौन सी कथा मोर से शुणी ना तो आज पर्यंत ए घटना रे इतला रखिला ना ही पुलिस देन लास्ट समय राति 9टा रे
ରାତି ନଅଟାରେ ସେଇଠୁ ମୁଁ ଯେତେବେଳେ ବାର ବାର ପଚାରିଲି ଯେ ମୋତେ ଦିନ ଦୁଇଟା ଠାରୁ ରାତି ନଅଟା ପର୍ଯ୍ୟନ୍ତ ଆପଣ ଏଫଆଇଆର୍ କରୁନାହାନ୍ତି, ମୋତେ ଗୋଟେ 41 ଫର୍ମ ଆଣିକି ଦେଲେ, କହିଲେ ଏଇଟା ଦସ୍ତଖତ କର। ମୁଁ କହିନି କ'ଣ ପାଇଁ ଦସ୍ତଖତ କରିବି ନା, ସେମାନେ ତମ ନାଁରେ କେସ୍ କରିଛନ୍ତି। ମୁଁ କହିନି ମୁଁ ମାଡ଼ ଖାଇଲି, ଗାଳି ଖାଇଲି, ତା ସହିତ ମୁଁ ଆପଣଙ୍କୁ ଆଣିଛି ଗୋଟେ ଠାରୁ ରାତି ନଅଟା ହେଲାଣି ଏଫଆଇଆର୍ କପି ଦେବା ପାଇଁ, ଆପଣ କୌଣସି ପ୍ରକାର ନଶୁଣି ମୋ ନାଁରେ ଓଲ୍ଟି କ'ଣ କେସ୍ ଏଇ ଟାଇପ୍ର। ମୋ ସହିତ ପୋଲିସ ଷ୍ଟାଫ୍ ଫାଇନାଲ ଏତଲା ରଖିଲେ ନା ରଖିଲେନି? ଏତଲା ରଖିଛନ୍ତି ସେମାନେ। ମୁଁ ମାଗିଥିଲି ସେଠି ଯେ ମୋତେ ଏଫଆଇଆର୍ କପିର ରେଜିଷ୍ଟ୍ରେସନ କପିଟା ମୋତେ ଦିଅନ୍ତୁ, ସେ ମୋତେ ଦେଇନଥିଲେ। ତ ଆପଣଙ୍କୁ କପି ମିଳିଲା ନା? ମୋତେ ମିଳିନି କପି, ଦେଇନାହାନ୍ତି। କେତେ ଦିନ ହେଇଗଲାଣି ଏ ଘଟଣା? 22 ତାରିଖ। ଓକେ, ଏଇ 22 ତାରିଖ ଘଟଣା? ଆଜ୍ଞା ଆଜ୍ଞା। ଅର୍ଥାତ୍ 24 ଘଣ୍ଟା ଭିତରେ ଏତଲା କପି ଦେବାର ବ୍ୟବସ୍ଥା ରହିଛି, ଯିଏ ଅଭିଯୁକ୍ତ ତାଙ୍କୁ 24 ଘଣ୍ଟା ଭିତରେ ଏତଲା କପି ଦିଆଯିବ। ଏବଂ ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ରହିଛି, ଯେକୌଣସି ବ୍ୟକ୍ତି କୌଣସି ଅଭିଯୋଗ ନେଇକି ଥାନାକୁ ଯିବେ ଏବଂ ତୁରନ୍ତ ଏତଲା ରଖିବେ, ଯାହା ବି ହେଇଥାଉ ଏତଲାରେ ଏତଲା ରଖିବା ପାଇଁ ସମ୍ପୃକ୍ତ ଥାନା ବାଧ୍ୟ। ଏ କଥା ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ରହିଛି, ନିର୍ଦ୍ଦେଶ ରହିଛି ସବୁ ଥାନାକୁ। ଏକରେ ତ ଏତଲା ରଖିଲେ ଏବଂ ବିଳମ୍ବରେ ରଖିଲେ, ଏବଂ ଖାଲି ଏତଲା ରଖିଦେଲେ ହେବ ନାହିଁ, 24 ଘଣ୍ଟା ଭିତରେ ଏତଲାର କପି ଦିଆଯିବ ଏବଂ ଡିଜିଟାଲ ଫର୍ମାଟରେ ସେ ଏତଲାର କପି ମଧ୍ୟ ଅପଲୋଡ଼ କରାଯିବ, ଯାହାଫଳରେ କି ଯେ କେହି ତାକୁ ଦେଖିପାରିବେ। କିନ୍ତୁ 22 ତାରିଖରୁ 24 ତାରିଖ ହୋଇଗଲା, ଆଜି ପର୍ଯ୍ୟନ୍ତ ଏତଲା କପି ଦିଆଗଲା ନାହିଁ। ବରଂ ଯେଉଁମାନେ ଆକ୍ରମଣ କଲେ ଗୌତମ ବାବୁଙ୍କୁ, ଯେଉଁମାନେ ଆକ୍ରମଣକାରୀ ଶାସକ ଦଳର ଯେଉଁମାନେ ହେଉଛନ୍ତି ସଦସ୍ୟ, ସେମାନଙ୍କ ପାଇଁ ଓକିଲାତି କରୁଛି ପୋଲିସ, ସେ କଥା ଅଭିଯୋଗ ଆଣୁଛନ୍ତି ଗୌତମ ବାବୁ। ଇଏ ହେଉଛି ସେ ଅଞ୍ଚଳ ଯାହାକି ବିଧାୟକ, ଶାସକ ଦଳର ପାୱାରଫୁଲ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟୁଛି। ଅର୍ଥାତ୍ କୌଣସି ବେଆଇନ କାମ ପାଇଁ କ'ଣ କେହି ସ୍ୱର ଉତ୍ତୋଳନ କରିପାରିବେ ନାହିଁ? ଯଦି ସ୍ୱର ଉତ୍ତୋଳନ କରିବେ ତା'ର କ'ଣ ପରିଣାମ ହେଉଛି? ଏଇଆ ତାହେଲେ ବନ୍ଦ କରିଦିଆଯାଉ, ଘୋଷଣା କରାଯାଉ ଯେ ସୂଚନା ଅଧିକାର ଆଇନ ଆମ ରାଜ୍ୟରେ କାର୍ଯ୍ୟକାରୀ ହୋଇପାରିବ ନାହିଁ, କେହି ସୂଚନା ଅଧିକାର ଆଇନ ବଳରେ କୌଣସି ତଥ୍ୟ ହାସଲ କରିପାରିବେ ନାହିଁ, ସରକାର ଯାହା ମନ ଇଚ୍ଛା କରିବେ, କେହି ସେ ନେଇ ପ୍ରଶ୍ନ ଉଠାଇ ପାରିବେ ନାହିଁ। ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଆକ୍ରମଣ କରାଯାଉଛି, ତାହା ସବୁଠୁ ଆହୁରି ଡେଞ୍ଜରସ୍ କଥା। ଏଠି ସାହସ ଦେଖନ୍ତୁ ସେମାନଙ୍କର, ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଆକ୍ରମଣ କରୁଛନ୍ତି, ଏବଂ ପୋଲିସ ଏଠି ଅଭିଯୁକ୍ତଙ୍କର ଏତଲା ରଖିବା ବଦଳରେ, ତଦନ୍ତ କରିବା ବଦଳରେ ଅଭିଯୁକ୍ତ ଯେଉଁମାନେ ଅଭିଯୁକ୍ତ ଅଭିଯୋଗକାରୀଙ୍କର ଏତଲା ରଖିବା ବଦଳରେ ଯେଉଁମାନେ ଅଭିଯୁକ୍ତ ତାଙ୍କ ପାଇଁ ଓକିଲାତି କରୁଛି ପୋଲିସ ଏଠି। ଏଇ ଯେଉଁ 3 ଜଣ ଯୁବକ, ଏମାନଙ୍କର କ'ଣ ବ୍ୟାକ୍ଗ୍ରାଉଣ୍ଡ? ଏମାନେ ଆପଣ କହିଲେ BJDର ସେମାନେ ହେଉଛନ୍ତି ସମର୍ଥକ, ସେମାନଙ୍କର କ'ଣ ବ୍ୟାକ୍ଗ୍ରାଉଣ୍ଡ? କାହାର ଲୋକ ସେମାନେ? କାହା ପଛରେ ସେମାନେ କିଏ, ତାଙ୍କ ପଛରେ କିଏ ଅଛି ଯେଉଁଥିପାଇଁ କି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି ଆପଣ? ସେମାନେ ହେଉଛନ୍ତି ବିଜୁ ଜନତା ଦଳର ବିଜୁ ଯୁବ ବାହିନୀର ଜଣେ ଜଣେ ସଦସ୍ୟ, ଏବଂ ଦଶରଥପୁର ଏରିଆର ଯେଉଁଠି ଯେତେ ପ୍ରକାର ଅନ୍ୟାୟ ଦୁର୍ନୀତି ଚଲେଇଛନ୍ତି, ଏକଛତ୍ରବାଦ ଟାଇପ୍ର ଏମାନେ ଚଲେଇଛନ୍ତି। ଇଏ କୌଣସି କଥା ମାନେ ଶୁଣିବାକୁ ପ୍ରସ୍ତୁତ? କିଏ ତାଙ୍କ ପଛରେ ଅଛି ଏତେ ସାହସ ଗଣମାଧ୍ୟମ ଆଗରେ, ମିଡ଼ିଆ କ୍ୟାମେରା ଆଗରେ ଆସି ଆପଣଙ୍କୁ ବାଡ଼ଉଛନ୍ତି? ପୋଲିସ ତାଙ୍କ ପାଇଁ ଓକିଲାତି କରୁଛି କାହିଁକି? ପୋଲିସ କାହିଁକି ତାଙ୍କ ପାଇଁ ଏତେ ଅନୁକମ୍ପା? କିଏ ତାଙ୍କ ପଛରେ ଅଛି କି? ସେ ତ ସେଦିନ ଯେତେବେଳେ ମୋତେ ବାଡ଼ଉଥାନ୍ତି ସେଠି ବବାବୁଙ୍କ ନାଁ କହିକି ବି ବାଡ଼ଉଥାନ୍ତି। ଆମର କିଛି ହେବନି, ଆମ ପଛରେ ବବାବୁ ଅଛନ୍ତି, ଆମେ ପ୍ରବଳ ମାରିଲେ ମୋତେ ବବାବୁ ଅର୍ଥାତ ପ୍ରଣବ ପ୍ରକାଶ। ଆଜ୍ଞା ଆଜ୍ଞା। ବିଧାୟକଙ୍କ ନାଁ କହିକି ସେମାନେ ବାଡ଼ଉଥାନ୍ତି? ବିଧାୟକ ନାଁ, ବିଧାୟକ ଆମ ସାଙ୍ଗରେ ଅଛନ୍ତି, କିଛି ହେବ ନାହିଁ। ଆଜ୍ଞା, ଯାହାକି ସେଠି ଭିଜୁଆଲ ବି ରଖିଛନ୍ତି ଆପଣଙ୍କର ମିଡ଼ିଆ ବନ୍ଧୁମାନେ ବି। ଓକେ, ତ କିଛି ସାଂଘାତିକ କଥା ଦେଖନ୍ତୁ, ତ ଏଠି ବଡ଼ ପ୍ରଶ୍ନ ଉଠୁଛି, ଶାସକ ଦଳର ପାୱାରଫୁଲ ବିଧାୟକ ଆପଣଙ୍କର ନାଁ ନେଇକି ଆପଣଙ୍କ ଦଳର କର୍ମୀମାନେ କ୍ୟାମେରା ସାମ୍ନାରେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ପୋଲିସ ଏତଲା ରଖୁନି ଆଜି ପର୍ଯ୍ୟନ୍ତ। ଯଦି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେ ଅବସ୍ଥା, ଜଣେ ସୂଚନା ଅଧିକାର କର୍ମୀଙ୍କର ଏତଲା ଯଦି ରଖୁନାହିଁ ଏବଂ ଏତଲା ରଖିବା ପରେ ଏତଲାର କପି ଦେଉନାହିଁ, ତାହେଲେ କେମିତି ଭାବରେ ଏଠି ସ୍ୱଚ୍ଛତା କଥା ଆସିବ? ଏଠି 5T କଥା, ଏଠି ମୋ ସରକାର କଥା କେମିତି ଭାବରେ ଆସିବ? ମୋ ପୋଲିସ ସେଠି କୁଆଡ଼େ ଗଲା? ମୋ ପୋଲିସ କାହିଁକି ଏଥିରେ ନିରବ? ସେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ। ଗୌତମ ବାବୁ, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେବେ ଯେତେବେଳେ ପୋଲିସ ଆପଣଙ୍କୁ କୋପରେଟ କରୁନି? ତଥାପି ମୋ ପ୍ରତି, ଜୀବନ ପ୍ରତି ବିପଦ ଅଛି, ଏବଂ ସେ ମୋତେ ଧମକ ବି ଦେଇଛନ୍ତି ଜୀବନରୁ ମାରିଦେମୁ। ଏବଂ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ମୁଁ ଦିନ 2ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ପୋଲିସ ଷ୍ଟେସନରେ
ଏଫଆଇଆର କପି ଧରି ବସିଛି, ଖାଇନି ପିନି। କିନ୍ତୁ ଯେଉଁମାନଙ୍କ ନାଁରେ ମୁଁ ଅଭିଯୋଗ କରିଥିଲି ସେମାନେ ବିନ୍ଦାସରେ ଖୁଲମ ଖୁଲା ସେଇ ପୋଲିସ ଷ୍ଟେସନକୁ ଆସୁଥାନ୍ତି, ଯାଉଥାନ୍ତି, ପୋଲିସ ଷ୍ଟାଫଙ୍କ ସହିତ ଭଲ କଥା ହେଉଥାନ୍ତି। କିନ୍ତୁ ମୋତେ ଗୋଟେ ଘରେ ପୁରେଇକି ମାନେ ଗ୍ରିଲ୍ ଚାବି ଦିଆ ହେଇଥିଲା। ମାନେ ଅଭିଯୋଗକାରୀକୁ ବାନ୍ଧିକି ରଖାଯାଉଛି, ବନ୍ଦ କରି ରଖାଯାଉଛି, ଅଭିଯୁକ୍ତମାନେ ଖୋଲାଖୋଲି ଆସୁଛନ୍ତି, ଥାନାକୁ ଆସୁଛନ୍ତି। ଇଏ ହେଉଛି ସରକାରର ବ୍ୟବସ୍ଥା? ଇଏ ମୋ ଥାନା, ଇଏ ମୋ ପୋଲିସ, ଇଏ ମୋ ସରକାରର ଏମିତି କ'ଣ ବ୍ୟବସ୍ଥା? ଯିଏ ଅଭିଯୋଗକାରୀ ତାକୁ ଦୋଷୀ, ତାକୁ ଅଭିଯୁକ୍ତ ଭଳି ବ୍ୟବହାର କରାଯିବ, ତାକୁ ଦୋଷୀ ଭଳି ବ୍ୟବହାର କରାଯିବ, ଏବଂ ଯେଉଁମାନେ ଅଭିଯୁକ୍ତ ତାଙ୍କ ସହିତ ପୋଲିସ ତାଙ୍କ ପାଇଁ ଓକିଲାତି କରିବ। ତ ଏବେ ଆପଣଙ୍କୁ କ'ଣ ଲାଗୁଛି? ଆପଣ ଭାବୁଛନ୍ତି କି ଯେ ଆପଣଙ୍କ ପ୍ରତି କିଛି ଥ୍ରେଟ୍ ରହିଛି ବା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି? ଏ କଥା ଆପଣଙ୍କୁ ଲାଗୁଛି? ମୋ ଜୀବନ ପ୍ରତି ବିପଦ ଅଛି ବୋଲିକି ମୋତେ ନିଜକୁ ଲାଗୁଛି, ଏବଂ ସେମାନେ ଯେଉଁ ଧମକ ଦେଇଛନ୍ତି ଜୀବନରୁ ମାରିଦେବା ପାଇଁ, ଯାହାକି ସେଠି ସୁରକ୍ଷିତ ମନେ କରୁନି, କାହିଁକି ନା ପୋଲିସ ପ୍ରଶାସନ ସେମାନେ ବିଜେଡ଼ି ଦଳ ହାତରେ ବନ୍ଧା, ସେଠି ସାଧାରଣ ଲୋକ ବଞ୍ଚିବା ବହୁତ କଷ୍ଟକର। ଏଇ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ କଥା ଉଠାଇଛନ୍ତି ଗୌତମ ବାବୁ, ଗୌତମ ମଲ୍ଲିକ ସୂଚନା ଅଧିକାର କର୍ମୀ, ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ପୋଲିସ ତାଙ୍କ ପାଇଁ ସିଏ ଯାଇଛନ୍ତି, ମାଡ଼ ଖାଇଛନ୍ତି, ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କର ଭୁଲ ଏହା ଥିଲା ଯେ କାହିଁକି ବେଆଇନ କାର୍ଯ୍ୟ ହେଉଛି ସରକାରୀ ଜମିରେ, ଗୋଚର ଜମିରେ କାହିଁକି ସରକାରୀ ପ୍ରକଳ୍ପ ହେଉଛି, ସେ ପ୍ରଶ୍ନ ଉଠାଇଥିଲେ। ସୂଚନା ଅଧିକାର ଆଇନ ବଳରେ ସେ ତଥ୍ୟ ମାଗିଥିଲେ, କାହିଁକି ମିଡ଼ିଆବାଲାଙ୍କୁ ସେଠିକି ନେଇକି ଗଲେ, ତାଙ୍କର ଭୁଲ ସେଇଟା। ତ ସେଇଥିପାଇଁ କି ତାଙ୍କୁ ବିଜୁ ଜନତା ଦଳର କର୍ମୀମାନେ ଆକ୍ରମଣ କରୁଥିଲେ, ଏବଂ ଯାହା ଅଭିଯୋଗ ଆଣୁଛନ୍ତି ଗୌତମ ବାବୁ, ସେ ସ୍ଥାନୀୟ ବିଧାୟକଙ୍କର ନାଁ ବାରମ୍ବାର ନେଉଥିଲେ, ପ୍ରଣବ ପ୍ରକାଶ ଦାସ ଶାସକ ଦଳର ପାୱାରଫୁଲ ବିଧାୟକ ସାଂଗଠନିକ ସମ୍ପାଦକ, ଏବଂ ପୋଲିସ ସେଇଥିପାଇଁ କି ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଉଛି କି, ତାଙ୍କ ପାଇଁ ଓକିଲାତି କରୁଛି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ତ ତାର ଜବାବ ଦେବ କିଏ? ଗୌତମ ବାବୁ କହୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତ ପୋଲିସ ଯେତେବେଳେ ତାଙ୍କ କଥା ଶୁଣୁନାହିଁ ତାଙ୍କୁ ସୁରକ୍ଷା ଦେବ କିଏ? ଏ ପ୍ରଶ୍ନ ଉଠୁଛି। ଇଏ ହେଉଛି କ'ଣ ମୋ ପୋଲିସ? ଇଏ ହେଉଛି କ'ଣ ମୋ ସରକାର? ଏ ପ୍ରଶ୍ନ ଉଠିବ ନିଶ୍ଚିତ, ଏବଂ ଏ ଘଟଣା ନିଶ୍ଚିତ ରୂପେ ଆମେ ଉତ୍ଥାପନ କରିବୁ, ଏବଂ ଆମେ ଅପିଲ କରିବୁ ସରକାର ଯେ ନ୍ୟାୟ ଦିଅନ୍ତୁ। ବହୁତ ଧନ୍ୟବାଦ ଗୌତମ ବାବୁ ଏ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହୋଇଥିବାରୁ। ସମୟ ହୋଇଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।